ମୁଁ କେଉଁଠିକି ଗଲି ମୁଁ ନିଜେ ବି ଜାଣିନଥିଲି। ଯାଇକି ଯେତେବେଳେ ସେ ଜାଗାରେ ମୁଁ ପହଞ୍ଚିଲି ମୁଁ ଜାଣିଲି ସେ ଜାଗା। ଆଉ ପହଞ୍ଚି ସାରିଲା ପରେ ମାନେ ସେ ଜାଗା ଏମିତି କିଛି ଥିଲା ବଢ଼ିଆ, ପୁରା ଘନ ଜଙ୍ଗଲ ବି ଥିଲା। ଭ୍ୟୁ ବି ବହୁତ ବଡ଼ ବଡ଼ ପାହାଡ଼ ଥିଲା, ଝରଣା ଥିଲା, ବହୁତ କିଛି ଥିଲା। ତାପରେ ଆମେ ସେଠି ଗଲୁ ଚାଲି ଚାଲିକା, ରାସ୍ତା ବି ଏତେ ଭଲ ନଥିଲା। ଗାଡ଼ି ଗୋଟେ ଜାଗା ରଖିକି ଚାଲି ଚାଲିକା ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ମାନେ ଗାଡ଼ି ଚଲେଇଲା ବେଳକୁ ବହୁତ ଏତେ ସ୍ଲିପ୍ କରୁଥିଲା, ନାଇଁ ନଥର ଛୋଟ ବାଟ ଥିଲା, ଏଇଭଳିଆ କିଛି ଜଙ୍ଗଲ ଥିଲା। ଗଲା ପରେ ଆମେ ପହଞ୍ଚିଲୁ, ତାପରେ ଯାଇକି ସେଠି ଉପରେ ଚଲୁ, ଏଇଭଳିଆ ପଥର ହେଇକି ପୁରା ସର୍ଟ ସର୍ଟ ମାନେ କାଟିକି ଯିବାକୁ ପଡ଼ୁଥିଲା। ମାନେ ମୁଁ ତ ପୁରା ଭୟ ପାଇଯାଇଥିଲି, ମୁଁ ଡରି ଯାଇଥିଲି। ମୁଁ କହିଲି ଆଜି ନି ଏଠି ମରିବି ଫାଇନାଲ୍, ଯେଉଁଭଳିଆ ମୁଁ ଦେଖିଲି। ହେଲେ ଯାହା ବି ହଉ ଯାଇକି ସେ ଜାଗାରେ ଏଇଭଳିଆ ମାନେ ଖସଡ଼ା, ଗୋଡ଼ ପକେଇଲା ବେଳକୁ ଗୋଡ଼ ବି ଖସଡ଼ି ଯାଉଥିଲା। ହେଲେ ଯାଇକି ସେ ଜାଗାରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏତେ ସୁନ୍ଦର ପାହାଡ଼ଟା, ମାନେ ଏତେ ବଢ଼ିଆ ଲାଗିଲା ନାଇଁ ନଥିବାର। ଏଇଭଳିଆ କିଛି ଥିଲା। ଏଇଠୁ ଚଡ଼ଚଡ଼ିକା ଯାଉଥିବ, ଗଲା ଭିତରେ ସେଠି ବି ବହୁତ ଲୋକ ବି ଥିଲେ। ମାନେ ସବୁ ପାହାଡ଼ରେ ଏଠି ସବୁ ଗାଧୁଆ ପାଧୁଆ କରୁଥିଲେ, ଫଟୋ ବି ନେଉଥିଲେ। ଆମେ ବି ଯାଇକି ସେଠୁ କିଛି ଫଟୋ ନେଇଗଲୁ। ଆଉ ଝରଣାଟା ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏତିକି ଯେ ସାନ ଘାଗରା, ବଡ଼ ଘାଗରା, ଗୁଣ୍ଡିଚା ଘାଇ ବହୁତ କିଛି ଆମର ଏପଟରେ ଅଛି। ହେଲେ ସବୁଠାରୁ ଆ ଲୁକ୍ଟା ବେଶୀ ଭଲ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଉପରୁ ପାଣି ଅଛି ଏଠି। ଇଏ ଯେ ଗୋଟେ କଥା ଯେ ଏଠି ପଡ଼ିଲେ କିଛି ରିସ୍କ ନାହିଁ। ଗୋଟେ ଲୋକ ମାନେ ଜୀବନି ତାର ଯେମିତି ଆମର ଗୁଣ୍ଡିଚା ଘାଇରେ ଜୀବନ ପଳଉଛି, ସେଇଭଳିଆ କିଛି ଏଠି ହେଇପାରିବ ନାହିଁ। ମାନେ ବହୁତ ଭଲ। ହେଲେ ଯିବା ପାଇଁ ଟିକେ ମାନେ ରାସ୍ତା ଟିକେ କଷ୍ଟ ଅଛି, ହେଲେ ବୁଲିବା ପାଇଁ ବହୁତ ଭଲ ଅଛି। ଯିଏ ନ ଡରିକି ଯିବ ତାହେଲେ ଏଇଭଳିଆ ଲୋକମାନେ ବି ଗାଧୁଆ ପାଧୁଆ ବି କରୁଥିଲେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ମାନେ ଏତେ ବଢ଼ିଆ ଲାଗିଲା ଯେ ନାଇଁ ନଥିବାର। ମୋତେ ବହୁତ ଖୁସି ବି ଲାଗିଲା ଏଇ ଜାଗାଟା ବୁଲିକି। ତାପରେ ବୁଲିଲୁ, ଏଇଟା ହେଉଛି ମନ୍ଦିର। ଆସିଲୁ, ସେ ମନ୍ଦିରଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଜଙ୍ଗଲ ଭିତରେ ସେ ମନ୍ଦିରଟା, ଆଉ ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ ଜଙ୍ଗଲଟା ନା, ଜଙ୍ଗଲ ଭିତରେ ଯେତେବେଳେ ମନ୍ଦିର ମାନେ ମାନେ ବହୁତ ଇଏ। ଆଉ ତାପରେ ଏଠି ଗଲୁ, ଇଏ ହେଉଛି ସେଇ ମନ୍ଦିର। ମୁଁ ତ ଜାଣିନଥିଲି, ମୁଁ ଗଲା ପରେ ଜାଣିଲି ମନ୍ଦିର। ଗଲା ପରେ ଏମିତି ବି ମନ୍ଦିରରୁ ବି ପାଣି ଆସୁଛି। ପାଣି ଆସିକି ଏଠି ସବୁ ଠାକୁର ଅଛନ୍ତି। ଆଉ ଏଇଟା ଗେଟ୍ ଟାଇପ୍ର ପାଣି, ଯେ ଗୋଡ଼ ହାତ ଧୁଆଧୁଇ କରୁଛନ୍ତି। ସେ ଝରଣାଟାରୁ ପାଣି ଝରିଝରିକି ଆସୁଛି। ଆସିଲା ପରେ ଆମେ ଏଠି ଗୋଡ଼ ଫୋଡ଼ ଧୋଇଦେଲୁ, କାହିଁକିନା ସିଆଡ଼ୁ ବୁଲିକି ଆସିଥିଲୁ ନା। ଧୋଇ ସାରିଲା ପରେ ଆଉ ବାବାଙ୍କୁ ଦର୍ଶନ କଲୁ। ଏଠି ବି ଥିଲେ ମାନେ ହନୁମାନ ଠାକୁର। ତାପରେ ଏପଟରେ ମାନେ ତାଙ୍କର ସେଇ ଯେଉଁ ମଠ ଫଟ ହେଇଛି ସେଠି ସବୁ ଅଛନ୍ତି। ଏଠି ବାବାଙ୍କ ଦର୍ଶନ ହେଲା। ଆଉ ଯାହା ହଉ ବହୁତ ବି ଖୁସି ଲାଗିଲା ବାବାଙ୍କ ଦର୍ଶନ କରିକି। ତାପରେ ଏଠି ଯେଉଁ ବାବା ଆଗରୁ ରହୁଥିଲେ, ତାଙ୍କ ମଠଟା, ସିଏ ବାବା ଜିଅନ୍ତା ସମାଧି ନେଇଥିଲେ ତାଙ୍କର ଇଏ। ଏଇଭଳିଆ ସବୁ କିଛି ବହୁତ କିଛି ଲୁକ୍ ଥିଲା। ହେଲେ ମୋତେ ବହୁତ ବଢ଼ିଆ ଲାଗିଲା ଜାଗାଟା। ଯଦି ନେକ୍ସଟ ତାଙ୍କର ଯୋଗ ହୁଏ ମୁଁ ନିହାତି ଯିବି। ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ଜାଗା ବୁଲିବା ଭିତରେ ଏଇ ଜାଗାଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ଆଉ ବହୁତ ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା, କହିବାର ନାହିଁ।